ଦଣ୍ଡମୁକ୍ତ ଅଞ୍ଚଳରେ ଛାତ୍ରକୁ ନିର୍ଧୁମ ମାଡ ମାରିଲେ ଶିକ୍ଷୟିତ୍ରୀ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ତେଲମୋହନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତୃତୀୟ ଶ୍ରେଣୀର ଛାତ୍ରକୁ ମାଡ ମାରିଲେ ସ୍କୁଲ ଶିକ୍ଷୟିତ୍ରୀ। ସ୍କୁଲ ଶିକ୍ଷୟିତ୍ରୀ ଅନିତା ସାଗର ପାଠ ପଢ଼ିବା ଛାଡ଼ି ମୋବାଇଲ ଫୋନ୍ରେ କଥା ହେଉଥିଲେ। ଏହାକୁ ନେଇ ତୃତୀୟ ଶ୍ରେଣୀର ଛାତ୍ର ଆଶିଷ ନାୟକ ଶିକ୍ଷୟିତ୍ରୀଙ୍କୁ ମ୍ୟାଡମ୍ ଆପଣ କ'ଣ ପାଇଁ ଫୋନ୍ରେ କଥା ହେଉଛନ୍ତି ପାଠ ପଢ଼ିବା ଛାଡ଼ିକି କହିବାରୁ ଶିକ୍ଷୟିତ୍ରୀ ଅନିତା ନାୟକ ରାଗିଯାଇ ଉକ୍ତ ଛାତ୍ରକୁ ନିର୍ଧୁମ ମାଡ ମାରିଥିଲେ। ଶିକ୍ଷୟିତ୍ରୀ ଜଣକ ଛାତ୍ରଙ୍କ ପଛପଟେ ମୋଟା ରୋଲ୍ ବାଡ଼ିରେ ମାଡ଼ ମାରିଥିଲେ, ଫଳରେ ଛାତ୍ରଙ୍କ ପଛ ପିଠି ଆଘାତ ଲାଗିଥିବା ଚିହ୍ନ ରହିଛି। ତେବେ ଛାତ୍ରଙ୍କୁ ନିର୍ଧୁମ ମାଡ ମାରିବା ପରେ ଛାତ୍ର ଜଣକ ଚେତାଶୂନ୍ୟ ହୋଇଥିଲା ପରେ ଛାତ୍ରଙ୍କୁ ସ୍ଥାନୀୟ ଗ୍ରାମବାସୀ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଏନେଇ ଉକ୍ତ ଛାତ୍ରଙ୍କ ପରିବାର ଲୋକେ ମେଲଛାମୁଣ୍ଡ ଥାନାରେ ଅଭିଯୋଗ କରିଥିବା ସୂଚନା ମିଳିଛି। ପଦ୍ମପୁର ବିଇଓ ଶ୍ରୀଯୁକ୍ତ ତ୍ରିବିକ୍ରମ ପାଣିଗ୍ରାହୀ ଆଜି ଘଟଣାସ୍ଥଳକୁ ଯାଇ ଶିକ୍ଷୟିତ୍ରୀ ଅନିତା ସାଗରକୁ ଚାକିରିରୁ ବହିଷ୍କାର କରିଥିଲେ ଓ ପ୍ରଧାନ ଶିକ୍ଷକ ରସିକ କଲିତଙ୍କୁ ଟ୍ରାନ୍ସଫର କରିଛନ୍ତି। ପଦ୍ମପୁରରୁ ଦିଲେଶ୍ୱର ବାଗଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24। ଦିଦି କାମ ହେଲୁ ଯୋଉଥିଲେ ବୋଲେ କହିଲେ ଦିଦି ହେଟା ବୁଲୁଛନ୍ ବେଲି ବେଲା ହେଟା ପିଲେ କିଏ ପିଲା କାମ ହେଲି କେନ୍ ଦିଦି ପିଲା କେନ୍ ଦିଦି ପିଲା ସାଗର ଦିଦି ସାଗର ଦିଦି କେନ୍ ଦିନ ପିଲା ତିନିଟା ଲୁଲା ଅଛି ନା କେଁ ପୁରା ଦାଗ ପଲେଇ ହେଇଛି ଏଇଟା ଚାଲ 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 ପିଟବୁ ଛୁଆ ବାଡ଼ି ଲୁଲା କହିଛେ ଗଭର୍ଣ୍ଣମେଣ୍ଟ କହିଛେ ଗଭର୍ଣ୍ଣମେଣ୍ଟ ତୁ କହ ଗଭର୍ଣ୍ଣମେଣ୍ଟ କହିଛେ ଗଭର୍ଣ୍ଣମେଣ୍ଟ କହିଛେ ବଲ ଗଭର୍ଣ୍ଣମେଣ୍ଟ କହିଛେ ବଲ ମୋବାଇଲରେ କହ ସ୍କୁଲ ଯାଇଥିଲା କି ନାଇଁ ଆସି ସ୍କୁଲ ସବୁଦିନ ଆଉଛେ କେମିତି ଘରେ କାଁ କଲା ଘରେ କାଁ କହ।